ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କହିବେ। ଚାଲନ୍ତୁ ଦେଖିବା ଆମ ସାହିର ଗଣେଶ ମୂର୍ତ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଶିବ ଶିବ ଠାକୁର, ପାର୍ବତୀ ମାତା, ଗଣେଶ, ପରିବାରଟେ ଯାକ ଏଇଠି ଅଛନ୍ତି। କେମିତି ଲାଗୁଛି ଟିକେ ଦେଖନ୍ତୁ। ଗୀତ ବାଜୁଥିଲା ତ ସେଇଥିପାଇଁ ମ୍ୟୁଟ୍ ରହିଯାଇଛି। ଚାଲନ୍ତୁ ଦେଖିବା। କ'ଣ କରୁଛ ରେ? ତୁ କ'ଣ କରୁଛୁ ଆସି? ଆମେ ଖାଉଛୁ। କ'ଣ ଖାଉଛୁ? ଚାଲନ୍ତୁ ଶାଗ ବନେଇବା। ଶାଗକୁ ପ୍ରଥମେ ଭଲ ଭାବରେ ମୁଁ ବାଛିକି ଧୋଇ ଦେଇଛି। ଶାଗ ପାଇଁ ଆମର ଆବଶ୍ୟକ ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚିକି ରଖିଦେଇଛି। କଡ଼େଇ ବସେଇକି ମୁଁ ମୁଗ ଡାଲି ଟିକେ ଭାଜିକି ପାଣି ଦେଇଦେଲି। ମୁଗ ଯାଇ ସିଝିବା ପାଇଁ ଟିକେ ଲୁଣ, ଅଳ୍ପ ଲୁଣ ଟିକେ ପକାଇଦେଲି। ଡାଲିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଡାଲି ଆମର ଅଧା ଅଧି ସିଝିଗଲାଣି। ତାପରେ ଆମେ ଶାଗ ପକାଇଦେବା। ଶାଗ ପକାଇ ସାରିଲା ପରେ ଆମର ଏବେ ଶାଗ ପଡ଼ୁଛି। ଶାଗ ଭଲ ଭାବରେ ଘାଣ୍ଟିକି ଆମର ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ହେଲା, ମୁଁ ଏବେ ଲୁଣ ପକାଇଦେଲିଣି। ଶାଗ ଆମର ସିଝିଗଲାଣି ଭଲ ଭାବରେ, ଅଧା ଅଧି ସିଝିଗଲାଣି। ଶାଗ ଆମର ଏବେ ସିଝିଗଲାଣି। ଭଲ ଭାବରେ ଘାଣ୍ଟିକି ଆମେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି ଶାଗ। ତାପରେ ସେଇ କରେଇରେ ଜିରା ସୋରିଷ ଟିକେ ପକାଇବା, ତେଲ ପକାଇକି। ତାପରେ ଆମର କାଟିଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଯାହା କାଟିଛନ୍ତି ଆମର ଶାଗକୁ ଫୁଟେଇବା ପାଇଁ। ପ୍ରଥମେ ମୁଁ ପିଆଜ ପକାଇଦେଲି, ତାପରେ କଞ୍ଚା ଲଙ୍କା, ରସୁଣ ପକାଇଦେଲି। ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା କିଛି ସମୟ, 5ରୁ 4ରୁ 5 ମିନିଟ୍ ଭାଜିବାକୁ ପଡ଼ିବ ରେଡ଼୍ ହେଲା ପର୍ଯ୍ୟନ୍ତ ସିମ୍ ଜାଳରେ। ମୋର ଏବେ ପିଆଜ ରସୁଣ ଭାଜି ହେଇଗଲାଣି। ତାପରେ ଆମର ଯେଉଁ ଶାଗ ସିଝେଇ ରଖିଥିବା ମୁଗ ଆଉ ଶାଗ ମୁଗକୁ ପକାଇଦେବା। ଏବେ ମୁଁ ଶାଗ ମୁଗ ପକାଇଦେଲି। ଆଉ ଥରେ ଭଲ ଭାବରେ ଘାଣ୍ଟିବା। ମୁଁ ଏବେ ଘାଣ୍ଟୁଛି ଭଲ ଭାବରେ। ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମର ହେଇଯିବ ଶାଗ ମୁଗ ଭଜା। କେତେ ଭେରାଇଟି ତ ଶାଗ ବନେଇଥିବେ, ଏମିତି ଗୋଟେ ଥର ଶାଗ ବନାନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଓକେ।